ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରୀପଞ୍ଚମୀ ତିଥିରେ ଆପଣମାନଙ୍କୁ ସିଂହଦ୍ୱାରରୁ ମୁଁ ଅକିଞ୍ଚନ ଅମରଜିତ ଗୋଟେ ସୁନ୍ଦର ଅବସର ଦେଖାଇବା ପାଇଁ ଏଠାରେ ଭିଡ଼ିଓଟିଏ ଉତ୍ତୋଳନ କରୁଛି। ଆଜି ହେଉଛି ଶ୍ରୀପଞ୍ଚମୀ। ଏଠି ଆଜି ଦିନରେ ଆମର ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ଶୁଭ ଅନୁକୂଳ ହୋଇଥାଏ। ରଥ କାଠ ଅନୁକୂଳ ପୂଜା, ଏହା ହିଁ ଆମ ରଥଯାତ୍ରା ଯେତେବେଳେ ହୁଏ, ରଥଯାତ୍ରାର ପ୍ରଥମ ପର୍ଯ୍ୟାୟ। ଆଜି ରଥଯାତ୍ରା ଆମର ଏଠୁ ଆରମ୍ଭ ହେଲା। କାହିଁକି ନା ଦେଖନ୍ତୁ, ଇଏ ହେଲା ଆମର ରଥ କାଠ। ଏ ତିନିଟା ଯାକ ରଥ କାଠ ଏଇ ଜାଗାରେ ଆଜି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ନୀତି ନିର୍ଦ୍ଧାରଣ ପୂର୍ବକ ଯାହା ଯାହା ଆମର ବୈଦିକ ନୀତି ଅଛି, ଆମ ମନ୍ଦିରର ପରମ୍ପରା ଅନୁସାରେ ଏଠାରେ ଏଇ ରଥ କାଠକୁ ପୂଜନ କରାଯାଇଛି। ଏଇ ରଥ କାଠରେ ଶ୍ରୀ ପଞ୍ଚମୀରେ ରଥ କାଠ ଅନୁକୂଳ ପୂଜା, ଏହା ମନ୍ଦିର ପ୍ରଶାସନ ତରଫରୁ ଅତି ସୁନ୍ଦର ଭାବରେ ଦେଖନ୍ତୁ ଲେଖା ହେଇଛି, ଶ୍ରୀ ପଞ୍ଚମୀ ରଥ କାଠ ଅନୁକୂଳ ପୂଜା, ଶ୍ରୀମନ୍ଦିର ପୁରୀ। ଏହା ମନ୍ଦିର ତାଙ୍କ ତରଫରୁ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପ୍ରଶାସନ ଏହା ହିଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ କରିଥାନ୍ତି। କିନ୍ତୁ ଏଥିରେ ଆମର ବିଭିନ୍ନ ପ୍ରକାରର ଯେଉଁ ବ୍ରାହ୍ମଣମାନେ, ମନ୍ଦିରର ପୁରୋହିତ ହିଁ ଏହାକୁ ସମ୍ପୂର୍ଣ୍ଣ ଭାବରେ କରିଥାନ୍ତି। ଏଇ ତିନୋଟି ରଥର ତିନୋଟି କାଠ, ପ୍ରଥମରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭଳି ତିନି ଜଣଙ୍କୁ ଦେଖନ୍ତୁ। ଏଇଭଳି ଦାରୁ କାଠ ଭଳିଆ ଏଇ ଯେଉଁ ହେଉଛି କାଠ ରହିଛି, ଏହା ଅତି ଶକ୍ତ କାଠ। ଏଥିରୁ ମନ୍ଦିରର ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ତିନିଟା ଯାକ ରଥର ପ୍ରଥମ ରଥ ଅନୁକୂଳ କାଠ ଆରମ୍ଭ ହେଲା। ଏଇଠାରୁ ଧୀରେ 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 ବିଦାୟ କ୍ରମରେ ରଥଯାତ୍ରାର ବିଭିନ୍ନ ନୀତି ଅନୁଷ୍ଠିତ ହେବ। ମୁଁ ମାତ୍ର 2-3 ମିନିଟ୍ ଭିତରେ ଆପଣମାନଙ୍କୁ ଏଇ ସୁନ୍ଦର ଭିଡ଼ିଓଟି ଦେଖାଉଛି। ଯଦି ଏହା ଆପଣମାନଙ୍କୁ ପସନ୍ଦ ହୋଇଥାଏ, ଏହାକୁ ନିଶ୍ଚିନ୍ତ ଭାବରେ ସେୟାର କରିବେ ଏବଂ ଲୋକମାନଙ୍କ ପାଖରେ ଆମର ଜଗନ୍ନାଥ ସଂସ୍କୃତି ଏବଂ ସିଂହଦ୍ୱାରରୁ ଆମର ଅକିଞ୍ଚନ ପୁରୀର କଥା, ପୁରୀର ରହସ୍ୟ ମୁଁ ଯେତିକି ପାରୁଛି ଆପଣମାନଙ୍କ ଆଗରେ ଜଣାଇବା ପାଇଁ ଚେଷ୍ଟା କରୁଛି। କି ସୁନ୍ଦର ସାଜସଜ୍ଜା ଦେଖନ୍ତୁ! ଅତି ସୁନ୍ଦର ପବିତ୍ର ପରିବେଶରେ ଆଜିର ପୂଜା ଅର୍ଚ୍ଚନା ସମ୍ପାଦନ କରାଯାଇଛି। ଆଜିଠାରୁ ହିଁ ରଥଯାତ୍ରା ଆରମ୍ଭ ହେଲା। ଶ୍ରୀ ରଥକାଠ ଅନୁକୂଳ ହେଲା, ରଥର କାମ ହେବ। ରଥର ବିଭିନ୍ନ ପ୍ରକାରର ଯେଉଁ ଯେଉଁ ଦିନରେ ଯାହା ଅଛି, କେଉଁ ଦିନ ନହକା ଉଠିବ, କେଉଁ ଦିନ ଚକ ଡେରା ହେବ, ଏହା ହେଉଛି ନିଶ୍ଚିନ୍ତ ଭାବରେ ପୁଣି ଚନ୍ଦନ ଯାତ ଆଗକୁ ଆସିବ। ଏଇଭଳିଆ ବିଭିନ୍ନ ପ୍ରକାରର ଆମର 12 ମାସରେ 13 ଜାତ। ଆପଣମାନଙ୍କୁ ମୁଁ ଯେତିକି ପାରିବି ଆପଣମାନଙ୍କ ସମ୍ମୁଖରେ ଆମର ପୁରୀର ରହସ୍ୟ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏଇଠାରୁ ହିଁ ରଥଯାତ୍ରାର ଆରମ୍ଭ। ଶ୍ରୀ ପଞ୍ଚମୀ ରଥ କାଠ ଅନୁକୂଳ ପୂଜା, ଶ୍ରୀମନ୍ଦିରର ତିନୋଟି ଯାକ ରଥର ଆଦ୍ୟ ଦାରୁ ସ୍ୱରୂପ ତିନୋଟି ଯାକ କାଠ।